ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ଛୋଟ ମିନି ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ବହୁତ ସାରା ଭିଡ଼ିଓ ଦେଖିବା ପାଇଁ। ତ ଆପଣମାନଙ୍କୁ ମୁଁ ଦେଖେଇବି ଗୋଟେ ନିରୀହ ଜୀବ, ଯାହାକୁ କୁହନ୍ତି ବୃଷଭ ମହାରାଜ। ସେ ସକାଳୁ ସକାଳୁ ଆମ ଘର ଆଡ଼କୁ ବିଜେ କରିଥିଲେ। ତ ଗେଟ୍ ପାଖରେ ସେ ଛିଡ଼ା ହେଇକି ବେଲେ ଗଲେନି। ତେଣୁକରି ମୁଁ ଭାବିଲି ସେ ଆଳୁ ଖାଇବା ପାଇଁ ଆସିଛନ୍ତି। ତେଣୁକରି ମୁଁ ଡଲାରେ ମୋର ହାଟରୁ ଯେଉଁଗୁଡ଼ା ଆଳୁ ଘୁରି ଆସିଥିଲା, ଛୋଟ ବଡ଼ ଆଳୁ, ତାକୁ ଡଲେ ମୁଁ ଦେଲି। ଆଉ ଦବା ବେଳେ ମୁଁ ଦେଖିଲି ତା ଆଖିରୁ ଟିଙ୍କ ଲାଗିଛି। ସେ ଟିଙ୍କଟାକୁ ମୁଁ ଖୋଲିଦେଲି। ଆଉ ନିରୀହ କହିଲେ ଆପଣମାନେ ବିଶ୍ୱାସ କରିବେନି, ତାକୁ କୁଣ୍ଢେଇଲେ ବି କିଛି କିଛି କରିବନି, ତାକୁ ଗେଲ କଲେ ବି କିଛି କରିବନି। ତା ଅଙ୍ଗ ପ୍ରତ୍ୟଙ୍ଗ ଯେଉଁଠି ବି ଆପଣ ହାତ ମାରିବେ, ସେ ଟୋଟାଲି ବିନ୍ଧାବୁନ୍ଧି କିଛି କରିବନି, କାରଣ ସେ ବହୁତ ବିଶ୍ୱାସୀ ଆଉ ବହୁତ ଧୀର। ତାକୁ ସେଇଥିପାଇଁ ଭଲ ଲାଗେ। ଏମିତିକା ଆସିବନି, ଦିନେ 2 ଦିନ 3 ଦିନ ଆସିବନି, ଏପଟ ସେପଟ ଚରିବ, ବିଲ ବାଡ଼ିରେ ଚରିବ। ଯେତେବେଳେ ମନେ ପଡ଼ିବ, ପୁଣି ସେ ଚାଲିଲା, ଆସି ଗେଟ୍ ପାଖରେ ଛିଡ଼ା ହେଇଯିବ। ଦେଖନ୍ତୁ, ତା ଝୁଣ୍ଟାରେ ଝୁଣ୍ଟା ଯେଉଁ ପଡ଼ିଥିଲା ଏପଟେ କେମିତି ଲାଲ ହେଇଯାଇଛି। ଝୁଣ୍ଟା ଟେକିଲା ବେଳକୁ ତାକୁ ବୋଧେ ଟିକେ କେମିତିଆ ଲାଗିଲା, ସେଥିପାଇଁ ଟିକେ ହଲି ବୁଲିଲା। ତ ଝୁଣ୍ଟାଟା ମୁଁ ଟେକି ଦେଇଛି, ଟିକେ ହାବା ଲାଗିଲେ ତାକୁ ଟିକେ ଭଲ ଲାଗିବ। ଏ ସବୁତକ ଆଳୁ ଖାଇବ, ଗୋଟେ ବି ଛାଡ଼ିବନି ସିଏ। ଖାଇ ଖୁଆ ସାରିଲା ପରେ ଯଦି ତାକୁ ଆହୁରି ଭୋକ ଲାଗିଥିବ, ତାହେଲେ ସିଏ ଛିଡ଼ା ହେବ, ଯିବନି। ତାକୁ ବାଉଁଶ ଡାଳ ଦୁଇଟା ଦେଲେ ସେ ଯାଇ ଖାଇକି ଯିବ। କ'ଣ କରିବା, ଜୀବଜନ୍ତୁ, ଆମର ନିରୀହ ଜୀବଜନ୍ତୁ, ଆଙ୍କୁ ଉପକାର କଲେ ହୁଏତ କିଛି ପୁଣ୍ୟ ମିଳିବ। ତେଣୁକରି ଆପଣମାନେ ବି ଗୋ ସେବା କରନ୍ତୁ, ନିରୀହ ଜୀବମାନଙ୍କୁ ଉପକାର କରନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।